ସମସ୍ତେ ଆସନ୍ତି ଭୋଟ ଦବ ଆମେ କରିଦେବୁ ଯା ମାଉସୀ ଭତ୍ତା ଭତ୍ତା ପାଉଛ ଭତ୍ତା ତ ଲାଗି ଲାଗି ଦୌଡ଼ି ଦୌଡ଼ି ଏଇଠି କହିଲେ ଆକାଉଣ୍ଟ ବହି କର ବ୍ୟାଙ୍କରୁ ଆଣିବ ବ୍ୟାଙ୍କରୁ ଯାଇକି ବ୍ୟାଙ୍କକୁ ଟଙ୍କା ଆସୁନି ଭତ୍ତା ପାଉନ ତୁମ କେତେ ବୟସ ହେଲାଣି ମୋତେ କେତେ ବୟସ ଝିଅ ମୁଁ ଜାଣିପାରିବି ନାହିଁ ଆଉ ଗାଁରେ ଆଉ କ'ଣ କ'ଣ ଅସୁବିଧା ରହିଛି ଗାଁରେ ଆଉ କ'ଣ କ'ଣ ଅସୁବିଧା ରହିଛି ସବୁକିଛି ଅସୁବିଧା ପିଲା ସ୍କୁଲ ଗଲା ବେଳକୁ ଅସୁବିଧା ହେଉଛି ସ୍କୁଲଟା ଉଠିଗଲା ପିଲା ଜାମୁଣ୍ଡି ଯାଉଛନ୍ତି ବର୍ଷା ଗାଧୁ ହେଲେ ଓଦା ହେଇକି ଯାଉଛନ୍ତି ପିଲା ବି ମଙ୍ଗୁନାହାନ୍ତି ଯିବାକୁ କାହିଁକି କାରଣ ରାସ୍ତା ତ ଏମିତିକା ପଙ୍କ ଗାଧୁ ହେଇଯାଉଛି ପିଲା ଚାଲିକି ଯିବା ସାଇକେଲ ଯିବା କ'ଣ ଚାଲିକି ଯାଇପାରୁନାହାନ୍ତି ବର୍ଷା ମାସରେ କେମିତି କ'ଣ ଯାଉନାହାନ୍ତି ଦିଦି ତ ଗର୍ଭବତୀ ଅଛନ୍ତି ତାଙ୍କୁ କେମିତି କ'ଣ ହସ୍ପିଟାଲ ନେବ ହଠାତ ଯଦି ବର୍ଷା ହେଇଯାଏ ଆମର ତ ଏପଟେ ଲଘୁଚାପ ବର୍ଷା ସବୁବେଳେ ଯଦି ହେଇଯାଏ ତାହେଲେ କ'ଣ ତମେ କହୁଛ ପରିବାର ଲୋକ ଚିନ୍ତା କରୁଛନ୍ତି କେମିତି ନେବେ କେମିତି କ'ଣ ଆସିପାରିବନି ନା କେମିତି ନେବେ ମତେ ସେଇ ସମୟରେ ସେମାନେ ଚିନ୍ତାରେ ରହିବେ ଯେତେବେଳେ ଗୋଟେ ଶିଶୁ ଜନ୍ମ ହେବାକୁ ଯାଉଥାଏ ଗୋଟେ ମହିଳା ଗର୍ଭବତୀ ଥାଏ ଲୋକେ ମହିଳାଙ୍କୁ ନେଇକି ବେଶୀ ଚିନ୍ତା ଥାନ୍ତି ଛୁଆ କେମିତି ହବ ଭଲରେ ହେବ କେମିତି କ'ଣ ନାହିଁ ତାର ଖାଦ୍ୟପେୟ କ'ଣ ରହିବ ଏସବୁ ଚିନ୍ତା ବେଶୀ କରୁଥାନ୍ତି କିନ୍ତୁ ଏଇଠି ଟିକେ କଥା ଓଲଟି ଯାଇଛି ଏଠି ମହିଳାଙ୍କର ଯେଉଁ ଅଛନ୍ତି ଜଣେ ଦିଦି ଅଛନ୍ତି ଯିଏ ଗର୍ଭବତୀ ଅଛନ୍ତି ତାଙ୍କ ପରିବାର ଲୋକେ ଅଧିକ ଚିନ୍ତିତ ଏ ଗାଁକୁ ରାସ୍ତା ନାହିଁ ଆଉ ଯଦି ସେହି ସମୟରେ ହଠାତ୍ ଯଦି ବର୍ଷା ବି ହେଇଯାଏ ମେ ମାସରେ ତାଙ୍କର ସମୟ ଦିଆଯାଇଛି ଯଦି ମେ ମାସରେ ଯଦି ହଠାତ୍ ବି କୌଣସି ଲଘୁଚାପ ହେଲା କି କୌଣସି କାରଣରୁ ବି ଯଦି ବର୍ଷା ହେଇଯାଏ ତାଙ୍କୁ କେମିତି ହସ୍ପିଟାଲ ନିଆଯିବ ଆଉ ଯଦି ଖରା ବି ହେଉଥାଏ ଏ ଯେଉଁ ଟଳମଳ ରାସ୍ତାରେ ତାଙ୍କୁ କେମିତି ହସ୍ପିଟାଲ ନିଆଯିବ ତା ଚିନ୍ତା ଏମାନଙ୍କୁ ବେଶୀ ଘାରିଛି ଛୁଆ ଚିନ୍ତା କି ମା ଚିନ୍ତା ଯେତିକି ଘାରିନି ରାସ୍ତା ଚିନ୍ତା ଏମାନଙ୍କୁ ବେଶୀ ଘାରିଛି ଠିକ୍ ନା ନାହିଁ ହଁ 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 ହଁ